ଆମେ ଏଭ୍ରି ଇୟର୍ ଆମେ କରିଛନ୍ତି ପକ୍ଷୀ ଇୟର୍ ଆମେ 7 ଜାନୁଆରୀ ଆମେ କରିଛନ୍ତି 2021 7 ଜାନୁଆରୀ କରିଛନ୍ତି 3 ଡିଭିଜନ୍ ପାର୍ଟିସିପେଟ୍ କରୁଛନ୍ତି ହେରକୁଡ଼ ୱାଇଲ୍ଡ ଲାଇଫ୍ ଡିଭିଜନ୍ ସମ୍ବଲପୁର ଫର୍ ଟେରିଟୋରିଆଲ୍ ଡିଭିଜନ୍ ଆଣ୍ଡ ଝାରସୁଗୁଡ଼ା ଡିଭିଜନ୍ ଏବେ 21 ପକ୍ଷୀ ଗଣନ ପାଇଁ 21 ସେକ୍ଟର୍କୁ 21 ଟିମ୍ ଆମେ ରଖିଛନ୍ତି ୱିଥ୍ ଏକ୍ସପର୍ଟ ତାପରେ ଆସିଷ୍ଟାଣ୍ଟ 2 ଆସିଷ୍ଟାଣ୍ଟ ରହିବ ୱାନ୍ ରେଗୁଲାର ଷ୍ଟାଫ୍ ରହିବ କେତେ କର୍ମଚାରୀ ସର୍ବାଧିକ ମାନେ ପାଖାପାଖି 80 to 100 ମାନେ ବ୍ୟାଙ୍କିଂ ଷ୍ଟାଫ୍ ବି ରହିବ ସେଇ ଜିନିଷଟା ଆମେ 100 ଷ୍ଟାଫ୍ ସବୁ ମିଶିକି କିଛି ଷ୍ଟୁଡେଣ୍ଟ ବି ଏଥିରେ ରହିବେ କି ହଁ ଷ୍ଟୁଡେଣ୍ଟ ଆସିପାରିବ